ନମସ୍କାର। ଆମେମାନେ ସମସ୍ତେ ଟିକେ ହୋଟେଲରେ ଫ୍ରେଶ୍ ହେଇଗଲୁ। ତାପରେ ନେକ୍ସଟ ବାହାରିଥିଲୁ ଆମେ ବାସୁକିନାଥ ମନ୍ଦିର। ଆଉ ରାସ୍ତାରେ ଗଲାବେଳେ ଆମକୁ ଦେଖିବାକୁ ମିଳିଥିଲା ଚିତ୍ରକୂଟ ପାହାଡ଼। ଏଇଟା ହେଉଛି ସେଇ ପାହାଡ଼, ଯାହାକୁ ଆପଣମାନେ ରାମାୟଣରେ ଶୁଣିଥିବେ। ରାସ୍ତାରେ ଗଲାବେଳେ ଆମେ ଫାଷ୍ଟ ଗୋଟେ ଢାବାରେ ରହିକି ଲଞ୍ଚ କରିଥିଲୁ। ଯେହେତୁ ସକାଳ ପାଖରୁ କିଛି ଖାଇନଥିଲୁ, ସମସ୍ତଙ୍କୁ ବହୁତ ଜୋରରେ ଭୋକ ହେଉଥିଲା। ବାବା ବୈଦ୍ୟନାଥ ଧାମରୁ ବାସୁକିନାଥ ମନ୍ଦିର ପହଞ୍ଚିବା ଲାଗି କେବଳ ଗୋଟେ ଘଣ୍ଟା ଲାଗେ। ସମସ୍ତେ କୁହନ୍ତି କି ଯେ ବାବା ବୈଦ୍ୟନାଥ ଧାମ ଦର୍ଶନ କଲା ପରେ ଯଦି ବାସୁକିନାଥ ମନ୍ଦିର ନ ଦର୍ଶନ କରିଛନ୍ତି, ତାହେଲେ ତୀର୍ଥ କେବେ ବି କମ୍ପ୍ଲିଟ୍ ହୁଏନି। ଏଇ ମନ୍ଦିରରୁ ସେଇ ମନ୍ଦିର ଯାଏଁ ଯେଉଁ ସୂତା ବନ୍ଧା ହେଇକି ରହିଛି, ସେଇଟା ହେଉଛି ବାବା ବାସୁକିନାଥଙ୍କ ମନ୍ଦିର ସାମ୍ନାରେ ମା ପାର୍ବତୀଙ୍କ ମନ୍ଦିର ରହିଛି। ସେଠିକାର ପରିବେଶ ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ଲାଗୁଥିଲା। ସେଠି ଏତେ ଭିଡ଼ ହୁଏନି, ସେଥିଲାଗି ଆମେ ଆରାମସେ ବାବାଙ୍କୁ ଦର୍ଶନ କରିଥିଲୁ। ଆଉ ମୁଁ ସେଦିନ ବହୁତ ଖୁସି ଥିଲି। କଷ୍ଟ ଲାଗୁଥିଲା ପଛେ, କିନ୍ତୁ ମୋତେ ବିଲକୁଲ ବି ଜଣା ପଡ଼ୁନଥିଲା। ଯେତେ ପର୍ଯ୍ୟନ୍ତ ମୁଁ ମନ୍ଦିର ଭିତରେ ଥିଲି, ସବୁ କିଛି ଭୁଲି ଯାଇଥିଲି ମୁଁ ସେଠି ଥାଇକି। ଏଇ ଦିନଟାକୁ ମୁଁ କେବେ ବି ଭୁଲି ପାରିବିନି। ସ୍ପେସିଆଲି thanks to ମାଇ ପତିଦେବ। ତାଙ୍କ ପାଇଁ ହିଁ ସବୁ କିଛି ପସିବଲ୍ ହେଇପାରିଛି। ମନ୍ଦିରରୁ ବାହାରିବା ପରେ ମୋର ନଜର ପଡ଼ିଥିଲା ଏଇ ଆଚାର ଉପରେ। ହେଲେ ଏତେ ମାଛି ବସୁଥିଲେ କି ଯେ ମୁଁ ଦେଖିକି ପଳେଇ ଆସିଲି। ଆଉ ମେମୋରି ପାଇଁ ମୁଁ ସେଠୁ ଗୋଟେ ଏଇ ହାରଟା ଆଣିଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେଇଟା ବି ପୁଣି ମୋ ବୋଉ କିଣେଇ ଦେଇଥିଲା। ଆଉ ପିନ୍ଧିଲା ପରେ ମୋ ଶାଢ଼ୀ ସହ ପୁରା ଫିଟ୍ ବି ହେଇଯାଉଥିଲା। ତ ଆମର ତୀର୍ଥ ଏଇଠି କମ୍ପ୍ଲିଟ୍ ହେଇଥିଲା। ଆମେ ସେଦିନ ଭଲରେ ଭଲରେ ଘରକୁ ବି ପହଞ୍ଚି ଯାଇଥିଲୁ। ଜର୍ଣ୍ଣି ଟିକେ ଲଙ୍ଗ୍ ଥିଲା, କିନ୍ତୁ ବେଷ୍ଟ ଥିଲା। ତ ଏବେ ପାଇଁ ବାଏ ବାଏ।